ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସପ୍ତାହର ପାଣିପାଗ ଭିତ୍ତିକ କୃଷି ପରାମର୍ଶ। ପ୍ରଥମେ କଳାହାଣ୍ଡି ଜିଲ୍ଲା ପାଇଁ ଆଗାମୀ 5 ଦିନର ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 5 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବାର ଆଶଙ୍କା ରହିଛି। ଏହି ସମୟରେ ଆକାଶ ନିର୍ମଳରୁ ଆଂଶିକ ମେଘୁଆ ରହିବାର ସମ୍ଭାବନା ରହିଛି। ଏହି ଦିନ ଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 35ରୁ 36 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 20ରୁ 23 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଶା କରାଯାଏ। ଏବେ ଆସନ୍ତୁ ଜାଣିବା ନୂଆପଡ଼ା ଜିଲ୍ଲା ପାଇଁ ପାଣିପାଗ ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 5 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବାର ଆଶଙ୍କା ରହିଛି। ଏହି ସମୟରେ ଆକାଶ ନିର୍ମଳରୁ ଆଂଶିକ ମେଘୁଆ ରହିବାର ସମ୍ଭାବନା ରହିଛି ଏବଂ ଏହି ଦିନ ଗୁଡ଼ିକରେ ଦିନର ସର୍ବାଧିକ ତାପମାତ୍ରା 33ରୁ 35 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 20ରୁ 22 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ସାଧାରଣ କୃଷି ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 5 ଦିନରେ ବର୍ଷା ହେବାର ଆଶଙ୍କା ନାହିଁ। ତେଣୁ ଚାଷୀ ଭାଇମାନେ ଚାଷ ଜମିରେ ମାଟିର ବତର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଜଳସେଚନର ବ୍ୟବସ୍ଥା କରନ୍ତୁ। ଆଗାମୀ 5 ଦିନରେ ପାଗ ଖରାଟିଆ ରହିବାର ସମ୍ଭାବନା ଥିବାରୁ ଚାଷୀ ଭାଇମାନେ ଜମିରେ ଫସଲର ସୁରକ୍ଷା ନିମିତ୍ତ ଆବଶ୍ୟକ ସ୍ଥଳେ ରାସାୟନିକ ଔଷଧର ପ୍ରୟୋଗ କରିପାରିବେ। ଜମିରେ ଛିଡ଼ା ହୋଇଥିବା ଫସଲ କିମ୍ବା ପନିପରିବା ଚାଷରେ ଘାସ ଦାଉରୁ ସୁରକ୍ଷା ନିମନ୍ତେ କୋଡ଼ା ଖୋସା କରିଦିଅନ୍ତୁ ଓ ଫସଲରେ ରୋଗ ଓ ପୋକର ଉପସ୍ଥିତିକୁ ନିୟମିତ ଯାଞ୍ଚ କରନ୍ତୁ। ଫସଲର ଅଭିବୃଦ୍ଧି ପର୍ଯ୍ୟାୟ ଅନୁଯାୟୀ ସନ୍ତୁଳିତ ଓ ଅନୁମୋଦିତ ସାର ପ୍ରୟୋଗ କରି ଜଳସେଚନ କରନ୍ତୁ। ଖରାଟିଆ ପାଗ ସହ ତାପମାତ୍ରାର ବୃଦ୍ଧି ହେତୁ ପଶୁପକ୍ଷୀମାନଙ୍କୁ ଛାଇ ଥିବା ସ୍ଥାନରେ ରଖିବା ଏକାନ୍ତ ଆବଶ୍ୟକ। ଛାତ କିମ୍ବା ଆଜବେଷ୍ଟସ୍ ଘରେ ପଶୁମାନଙ୍କୁ ରଖୁଥିଲେ ଛାତ ଉପରେ ନଡ଼ା ବିଛାଇ ଦିଅନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଥଣ୍ଡା ତଥା ନିର୍ମଳ ପାନୀୟ ଜଳ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଫସଲ ଅନୁଯାୟୀ କୃଷି ପରାମର୍ଶ। ଡାଳୁଅ ଧାନରେ ଘାସ ପରିଚାଳନା ପାଇଁ ଗଜା ପୂର୍ବବର୍ତ୍ତୀ ଘାସ ମରା ଔଷଧ ପକାଇ ନଥିଲେ, ଗଜା ପରବର୍ତ୍ତୀ ଘାସ ନିୟନ୍ତ୍ରଣ ପାଇଁ ରୋଇବାର 10ରୁ 15 ଦିନ ମଧ୍ୟରେ 8 ମିଲିଗ୍ରାମ ଡିସ୍ପାରିବେକ୍ ସୋଡ଼ିୟମକୁ 10 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା 8 ମିଲି ପେନୋସ୍କୁଲାନ୍ 1.002% ଓ ସାଇହାଲୋଫପ୍ ବ୍ୟୁଟାଇଲ୍ 5.1 ପ୍ରତିଶତର ମିଶ୍ରଣକୁ ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସାର ପରିଚାଳନା କ୍ଷେତ୍ରରେ ପ୍ରଥମ କିସ୍ତି ସାର ହିସାବରେ ଏକର ପିଛା 35 କିଲୋଗ୍ରାମ ୟୁରିଆ ସାରକୁ ପିଲ ବାହାରିବା ସମୟରେ, ଅର୍ଥାତ୍ ରୋଇବାର 20ରୁ 25 ଦିନ ମଧ୍ୟରେ ପ୍ରୟୋଗ କରନ୍ତୁ। ଶଙ୍କର ମକାରେ ଫଲ୍ ଆର୍ମିୱାର୍ମର ନିୟନ୍ତ୍ରଣ ପାଇଁ 2 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍କୁ ପ୍ରତି 5 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚିନାବାଦାମ ଚାଷରେ ଫୁଲ ଧରିବା ଓ ଫଳ ଧରିବା ଅବସ୍ଥା ଜଳର ଆବଶ୍ୟକତା ପାଇଁ ସଙ୍କଟଜନକ ସମୟ ଅଟେ। ଏହି ସମୟରେ ଜମିରେ ଜଳର ଅଭାବ ରହିବା ଉଚିତ ନୁହେଁ, ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଧଳା ମାଛି, ଜଉ, ପତ୍ରଡିଆଁ ଓ ଉକୁଣିଆ ପୋକ ଆଦି ଶୋଷକ କୀଟ ସମୂହର ରାସାୟନିକ ଉପାୟରେ ନିୟନ୍ତ୍ରଣ ପାଇଁ 1 ଗ୍ରାମ ଥିଆମେଥୋକ୍ସାମ୍ 25% ଡବ୍ଲ୍ୟୁଜି କିମ୍ବା 1.5 ମିଲି ଇମିଡାକ୍ଲୋପ୍ରିଡ୍ 17.8% ଏସ୍ଏଲ୍କୁ ପ୍ରତି 5 ଲିଟର ପାଣିରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ମୁଗ ଓ ବିରି କ୍ଷେତ୍ରରେ ସାହେବୀ ରୋଗ, ଜଉ ପୋକ, ପତ୍ରଡିଆଁ ପୋକ, ଉକୁଣିଆ ପୋକର ଉପସ୍ଥିତି ଦେଖାଦେଉଥିଲେ ସଂକ୍ରମିତ ହୋଇଥିବା ଗଛଗୁଡ଼ିକୁ ଉପାଡ଼ି ମାଟି ତଳେ ପୋତି ଦିଅନ୍ତୁ। ରାସାୟନିକ ଉପାୟରେ ନିୟନ୍ତ୍ରଣ ପାଇଁ 1 ଗ୍ରାମ ଥିଆମେଥୋକ୍ସାମ୍ 25% ଡବ୍ଲ୍ୟୁଜି କିମ୍ବା 1.5 ମିଲି ଇମିଡାକ୍ଲୋପ୍ରିଡ୍ 17.8% ଏସ୍ଏଲ୍କୁ ପ୍ରତି 5 ଲିଟର ପାଣିରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ପନିପରିବା ଚାଷ କ୍ଷେତ୍ରରେ ଲଙ୍କା ଚାଷରେ ଉକୁଣିଆ ପୋକର ନିୟନ୍ତ୍ରଣ ପାଇଁ ଏକର ପିଛା ଆଠଟି ଅଠାଳିଆ ନୀଳ ଜନ୍ତା ଲଗାନ୍ତୁ। ରାସାୟନିକ ଉପାୟରେ ସଂକ୍ରମଣ ରୋକିବା ପାଇଁ ପ୍ରତି 5 ଲିଟର ପାଣିରେ ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% ଏସ୍ଜି 2 ଗ୍ରାମ କିମ୍ବା ଫିପ୍ରୋନିଲ୍ 5% ଏସ୍ସି 10 ମିଲି କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% ଏସ୍ଏଲ୍ 1.5 ମିଲି ହିସାବରେ ମିଶ୍ରଣ କରି ସିଞ୍ଚନ କରନ୍ତୁ। ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଅଙ୍ଗୀ ଅବସ୍ଥାରେ ଏକର ପ୍ରତି ଆଠଟି ହେଲି ଲିଓର ଲାଗିଥିବା ଫେରୋମୋନ୍ ଟ୍ରାପ୍ ବା ସଂଘ ଆକର୍ଷକ ଜନ୍ତା ଲଗାନ୍ତୁ ଏବଂ 3 ସପ୍ତାହ ପରେ ଲିଓରକୁ ବଦଳାଇ ଦିଅନ୍ତୁ। ବାଇଗଣ କ୍ଷେତ୍ରରେ କାଣ୍ଡ ଓ ଫଳବିନ୍ଧା ପୋକର ନିୟନ୍ତ୍ରଣ ପାଇଁ ଅଙ୍ଗୀ ଅବସ୍ଥାରେ ଏକର ପ୍ରତି ଆଠଟି ଫେରୋମୋନ୍ ଟ୍ରାପ୍ କିମ୍ବା ୱାଟର ଟ୍ରାପ୍ ଜମିରେ ଲଗାନ୍ତୁ। ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ପାଇଁ 15 ଲିଟର ପାଣିରେ ସ୍ପିନୋସାଡ୍ 45% ଏସ୍ସିକୁ 5.5 ମିଲିଗ୍ରାମ, ନଚେତ୍ ପ୍ରତି 1 ଲିଟର ପାଣିରେ 2 ମିଲିଗ୍ରାମ ଥାୟୋଡିଗ୍ରାଫ 75% ଡବ୍ଲ୍ୟୁପିକୁ ମିଶ୍ରଣ କରି ସିଞ୍ଚନ କରନ୍ତୁ। ପଶୁପାଳନ କ୍ଷେତ୍ରରେ ଗାଈ ଓ ମଇଁଷି ଯେଉଁମାନେ 10ରୁ 15 ଲିଟର କ୍ଷୀର ଦେଉଛନ୍ତି, ଗାଈ ତାଙ୍କୁ ତାଙ୍କ ଖାଦ୍ୟରେ ତନ୍ତୁ ପରିମାଣକୁ ହ୍ରାସ କରି 5ରୁ 10% ଚର୍ବି ବା ତୈଳ ଜାତୀୟ ଖାଦ୍ୟ ମିଶାଇ ଦେବା ଉଚିତ। ଭିଟାମିନ୍ ଏ ଓ ଇ ଖାଦ୍ୟରେ ମିଶାଇ ପଶୁମାନଙ୍କୁ ଦେଲେ ଲାଭଦାୟକ ହୋଇଥାଏ। ବର୍ତ୍ତମାନ ପାଗକୁ ଦୃଷ୍ଟିରେ ରଖି ଦୁଧିଆଳି ଗାଈ ଓ ମଇଁଷିମାନଙ୍କୁ ଦିନବେଳା ଦୁଇରୁ ତିନି ଥର ତାଙ୍କ ଉପରେ ପାଣି ସିଞ୍ଚନ କରି ଓଦା କରନ୍ତୁ। କୁକୁଡ଼ା କ୍ଷେତ୍ରରେ ବର୍ତ୍ତମାନ ପାଗରେ କୁକୁଡ଼ା ରଖୁଥିବା ଘରକୁ ଦିନବେଳା ପରଦା ଢାଙ୍କି ଗରମ ପବନରୁ କୁକୁଡ଼ାମାନଙ୍କୁ ରକ୍ଷା କରନ୍ତୁ। ଆବଶ୍ୟକ ସ୍ଥଳେ କୁକୁଡ଼ାମାନଙ୍କ ଉପରେ ଦିନରେ ଦୁଇରୁ ତିନି ଥର ପାଣି ସିଞ୍ଚନ କରନ୍ତୁ। ଛେଳିମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ପାଗକୁ ଲକ୍ଷ୍ୟ କରି ବାହାରକୁ ଚରାଇବାକୁ ନେଉଥିବା ଛେଳି ଓ ମେଣ୍ଢାମାନଙ୍କୁ ଦିନ 11ଟା ପୂର୍ବରୁ ଗୁହାଳକୁ ନେଇ ଆସନ୍ତୁ ଓ ଅପରାହ୍ନ 4ଟା ପରେ ପୁନର୍ବାର ଚରାଇବାକୁ ଛାଡ଼ନ୍ତୁ। ସ୍ଥାନୀୟ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ପାଇଁ ମୌସମ ଆପ୍, ପାଣିପାଗ ଭିତ୍ତିକ କୃଷି ସୂଚନା ପାଇଁ ମେଘଦୂତ ଆପ୍ ଏବଂ ବିଜୁଳିର ସତର୍କ ସୂଚନା ପାଇଁ ଦାମିନୀ ମୋବାଇଲ ଆପ୍ଲିକେସନ ବ୍ୟବହାର କରନ୍ତୁ। କୃଷିରେ ଅଧିକତର ଲାଭ ନିମନ୍ତେ ଓୟୁଏଟି କଳିଙ୍ଗ ଦ୍ରବ୍ୟ ବ୍ୟବହାର କରନ୍ତୁ। ଆମର ଏହି ଚ୍ୟାନେଲ ଦ୍ୱାରା ଆପଣ ଉପକାର ପାଉଥିଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।